ଆଜିର ରେସିପି ଆମେ ଆଜି ବନାଉଛେ ଧନିଆ ରାଇସ୍। କମ୍ ସାମଗ୍ରୀରେ କମ୍ ସମୟ ଭିତରେ ଆମେ ଗୋଟେ ସୁଆଦିଆ ରେସିପି ଏଠି ବନାଉଛେ। ଯେକୌଣସି ଓଷା ବାର ମାନଙ୍କରେ ଆପଣମାନେ ନିହାତି ଥରେ ଏ ରେସିପି ଟ୍ରାଏ କରନ୍ତୁ। ସତରେ ବହୁତ ଟେଷ୍ଟି ରେସିପି ଆଉ କମ୍ ସମୟ ଭିତରେ ବନିଯିବ, ଚଟାପଟ ବନେଇ ପାରିବେ। ଏଠି ମୁଁ ଛୋଟ ଖଣ୍ଡେ ଅଦା ଦେଇଛି, 2ଟି କଞ୍ଚା ଲଙ୍କା ଦେଇଛି ଆଉ ଅନ୍ନପୂର୍ଣ୍ଣା ପତ୍ର ମୋର ଅଛି। ଆମେ ଧନିଆ ରାଇସ୍ ବନାଉଛେ, ଧନିଆର କ୍ୱାଣ୍ଟିଟିଟା ଅଧିକା ଏଇଠି ଅଛି ମୋର। ତାକୁ ସବୁ ଏକାଠି କରି ମୁଁ କାଟି ଦେଉଛି। ମୋର ଗ୍ରାଇଣ୍ଡର ଜାରରେ ଆମେ ତାକୁ ଚିକଣ କରି ବାଟିଦେବା। ଏଇ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ତାକୁ ନିହାତି ପକାଇବେ, ବଢ଼ିଆ ବାସ୍ନା ଦେବ ଭାତରେ। ଆଉ ତା ସହିତ ଧନିଆ ପତ୍ର ମିଶିଗଲେ ଆହୁରି ବାସ୍ନା ଦେବ ଆଉ ଟେଷ୍ଟି ଲାଗିବ। ତାକୁ ଆମେ ବାଟିଦେବା। ଆଗକୁ ରଜ ସଂକ୍ରାନ୍ତି ଆସୁଛି ନା, ଏ ରେସିପିଟା ସଂକ୍ରାନ୍ତି ଦିନ ସତରେ ଟ୍ରାଏ କରିକିରି ଖାଆନ୍ତୁ, ବନେଇକି ଖାଆନ୍ତୁ, ସତରେ ଭଲ ଲାଗିବ। ମୋର ବଟାଟା ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି ଗୋଟେ ଗିନାରେ। ଥଣ୍ଡା ପାଣି ଦେଇକି ବାଟିବେ, ଆମକୁ ସେଇ କଲର୍ ଆଣିବାର ଅଛି ନା, ଗ୍ରୀନ୍ ଗ୍ରୀନ୍ କଲର୍। ଏଠି ମୁଁ ଦେଇଛି କାଜୁ ଡାଲି, ବୁଟ ଡାଲି ଦେଇଛି ଆଉ ବିରି ଡାଲି। ମୋର ଚୋପା ଲଗା ବିରି ଡାଲି ଅଛି, ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ଡାଲି ନେଇପାରନ୍ତି। ଆଉ ହାଫ୍ ଚାମଚ ସୋରିଷ। ଏଠି ମୁଁ ତେଲ ଦେଇଛି, ତେଲ ଜାଗାରେ ଯଦି ଘିଅ ଦେବେ ଆହୁରି ଭଲ ଲାଗିବ, କିନ୍ତୁ ମୁଁ ସୋରିଷ ତେଲରେ ଏଠି କରୁଛି। ତାକୁ ଏକା ସାଙ୍ଗରେ ପକାଇକି ଆମେ ତାକୁ ଅଳ୍ପ ସମୟ ପାଇଁ ଭାଜିବା। ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜିଲେ ତା'ର ଗୋଟେ ବାସ୍ନା ବି ଭଲ ଆସିବ। ଗାଜରଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, କିନ୍ତୁ ଭଲ ଟିକେ ଦେଖାଯିବା ପାଇଁ ମୁଁ ଏଠି ଗାଜର ପକାଇଛି। ହାଲକା ମୋର ଭାଜି ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ପତ୍ର ବାଟିକି ରଖିଥିଲେ ଧନିଆ ପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର, ଏଇ ସମୟରେ ଆମେ ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଅରୁଆ ଭାତଟା ମୁଁ ଆଗରୁ ବି ରେଡ଼ି କରିକି ରଖିଛି ରୋଷେଇ କରିକିରି। ଅଳ୍ପ ଟିକେ ପାଣି ଦେଇ ଆମେ କମ୍ ସମୟ ତାକୁ ତେଲରେ ଭାଜିବା। ଆପଣମାନେ ଦେଖିପାରୁଛନ୍ତି ନା, କମ୍ ସମୟ ଭିତରେ ଆଉ କମ୍ ସାମଗ୍ରୀରେ ଆମେ ଗୋଟେ ସୁଆଦିଆ ରେସିପି ଏଠି ବନାଉଛେ। ରଜ ସଂକ୍ରାନ୍ତିରେ ନିହାତି ଥରେ ଟ୍ରାଏ କରନ୍ତୁ, ସତରେ ସ୍ୱାଦ ଭୁଲି ପାରିବେନି। ହାଲକା ମୋର ଭାଜି ହେଇଗଲାଣି। ଏଇ ସମୟରେ ମୁଁ ଅରୁଆ ଭାତ ଦେଉଛି ଆଉ ଗୋଟେ ଫାଳ ଲେମ୍ବୁ ଚିପୁଡ଼ୁଛି, ଯେମିତି ଆମ ସବୁ ଭାତ ଗୁଡ଼ାକ ପୁରା ଖିଲା ଖିଲା ହେଇକି ରହିବ, ଗୋଟି ଗୋଟି ହେଇକିରି। ସବୁକୁ ଆମେ ମିଶାଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଗୋଟେ ଆସିଛି, ଆଉ ସେମିତି ଖାଇବାକୁ ବି ସେମିତି ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆକୁ 10 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା, ତାପରେ ଆମେ ବାହାର କରିକି ବାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଧନିଆ ରାଇସ୍ ରେଡ଼ି ହେଇଗଲା। ଗୋଟେ କମ୍ ସମୟ ଭିତରେ ଗୋଟେ ଚଟପଟା ଟେଷ୍ଟି ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ସତରେ ସ୍ୱାଦ ଭୁଲି ପାରିବେନି, ମୁଁ ସତ କହୁଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ପିଆଜ ରସୁଣ ପକାଉନି। ତା ସହିତ ମୁଁ ଏଠି ରଖିଛି ଡାଲମା। ଦହି ସହିତ ବି ଖାଇଲେ ଆହୁରି ଭଲ ଟେଷ୍ଟି ଲାଗିବ, କିନ୍ତୁ ମୁଁ ଡାଲମା ଯେହେତୁ କରିଦେଇଥିଲି ଆଉ ଦହିଟା ମୁଁ ଆଣିନି। ଡାଲମା ସହିତ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।